ମୋର ଗୋଟେ ସାଙ୍ଗ ଅଛି ଯେ କି ଯାହାକୁ ମୁଁ ସ୍କୁଲ ଟାଇମରୁ ଚିହ୍ନିଛି, ମାନେ ମାନେ ମୁଁ ମାନେ ସିଏ ମୋର ତା ବେଷ୍ଟ ଫ୍ରେଣ୍ଡ କୁହେ, ମୁଁ କିନ୍ତୁ ତାର ବେଷ୍ଟ ଫ୍ରେଣ୍ଡ ନୁହଁ। 7 ଡିଗ୍ରୀ 8 ଡିଗ୍ରୀ ସେଲସିୟସର ଯୋଉ ଶୀତ, ସେଇଥିରେ ମୋତେ ଆଣିଛି ଆଜି ଓରିଓ ଶିଖିବାକୁ। ପ୍ରଜ୍ଞା ତମେ କ'ଣ କହିବ ତମେ ମାନେ ମୋର ଦର୍ଶକମାନଙ୍କୁ, କିନ୍ତୁ ଯୋଉ 8 ଡିଗ୍ରୀ ସେଲସିୟସରେ ତୁ ଆସିଛୁ ପିଇବାକୁ ଓରିଓ ଶେକ୍, କହୁଛି ଓରିଓ ଶେକ୍ ଇଜ୍ ଲଭ୍, ଏଇଭଳିଆ ପିଲାଙ୍କୁ କ'ଣ କୁହାଯିବ? ମୁଁ ତମ ମୁହଁ ଦେଖିବାକୁ ଚାହୁଁନି କି ମୁଁ ତା ସାଙ୍ଗ, ମାନେ 8 ଡିଗ୍ରୀ ସେଲସିୟସ। ଆଉ କିଛି କହିବାକୁ ମୁଁ ଚାହୁଁନି, ୟାପରେ ଆଉ କିଛି ସତରେ ମୁଁ କହିବାକୁ ଚାହୁଁନି, ମୁଁ ଆଉ ସତରେ କିଛି ବି କହିବାକୁ ଚାହୁଁନି। ଦେଖ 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 ଏ ଦେଖ ଏ ପିଲା କରୁଛି ଖାଲି ଦେଖ, ବହୁତ ଜୋରେ ଭୋକ ହେଲାଣି, ଯାଇକି ଏଇଖିଣି ଆମ ମାନେ ମୋ ୟୁନିଭର୍ସିଟି ଆରପଟେ ଖାଇବି ଯାଇକି ଆପେଟାଇଟ୍ରେ ଚିଲ୍ଲି ଚିକେନ୍ ପରଟା, ଏକ୍ସଟ୍ରିମ୍ଲି ଫେମସ୍, ଏକ୍ସଟ୍ରିମ୍ଲି ଟେଷ୍ଟି, ଖାଇବି ଏବେ, ଭୋକ ବହୁତ ହେଲାଣି। ବାଏ ବାଏ। ହଁ ଆଉ ଗୋଟେ କଥା, ଦୟାକରି ୟା ଭଳିଆ କେହି ପିଓନି ସେକ୍ ମେକ୍ ଏ ଶୀତ ଦିନେ, ଚା ପିଅ ଚା, ମୋତେ କହିଥିଲେ ଚା ଇଜ୍ ଇମ୍ପୋର୍ଟାଣ୍ଟ, ତେବେ ଆମେ ଚା ପିଅଉଛୁ ୟା ଖାଇଦେଲେ। ପ୍ରଜ୍ଞା ଦେଖିବ ସେ କେନ ଅନେଇଛି, ଲୋକେସନଟା କହିବୁ ତୁ ଦେଖିବ ଯେ, ତୁ ଏଥିରେ କିଛି ବାହାଦୁର ମାରିବାର ନାହିଁ, ମୁଁ କହିଦେଉଛି ହେଲା, ଉତ୍କଳ ନାହିଁ ଆଇଜି ଇନ୍ଦିରା ଗାନ୍ଧୀ ପାର୍କ ଯୋଉ ଅଛି ଉତ୍କଳର, ଟିକେ ଇନ୍ଦିରା ଗାନ୍ଧୀ ପାର୍କରୁ ଆଉ ଟିକେ ଆଗକୁ ଗଲେ ସାନ୍ଦାର ଚା 5 ଟଙ୍କା ହେଲା, କେଉଁ ରେଷ୍ଟୁରାଣ୍ଟ ଇଏରେ ଯାଇକି 1500 ଦେଇ ପିଆ ଦୋକାନ, 5 ଟଙ୍କାରେ ପ୍ରାୟ ମନ ଖୁସି ଚା, ଯାଉ ଟିକେ ଆରମ୍ଭ କରିବି ଆଉ। କେଉଁ ଜାଗାରେ ଯାଇ ଉତ୍କଳ ୟୁନିଭର୍ସିଟି ଆଣିବାର କ୍ୟାମ୍ପସ ଭିତରେ, ଏଇଟା ହେଉଛି ଚା, 5 ଟଙ୍କାରେ ଚା, ମାତ୍ର 5 ଟଙ୍କାରେ ଚା, ଶସ୍ତା ସୁନ୍ଦର ମଜବୁତ, ଲୋକେସନଟା ମୁଁ ଦେଇଦେବି ବିଲ ନାଇଁ। ଆମ ପ୍ରିୟ ସୌମ୍ୟ ଭାଇ ଆଜି କହିଲେ କେଉଁ ଆମେ ଜାଣିଛୁ ଲାଇଟ୍ ଆମର ଉତ୍କଳରେ ନାହିଁ, କିନ୍ତୁ ଆମେ ଯୋଉଠି ଠିଆ ହଉ ସେଠି ଲାଇଟ୍ ହେଇଯାଏ। ଆଜି କଣ ହେଲା ନା, ଏଇ ଟଙ୍କା ଫୋନରେ ଗପୁଥିଲା ମାଙ୍କ ସହିତ, ସେଠି ମୁଁ ଯାଇ କହିଥିଲି କି ଧନ ଆସୁନ, ମାଙ୍କୁ ଯାଇ ବୁଝାଉଥିଲା ଧନ କିଏ, ସିଏ ସରିଟା ଭୁଲିଗଲା କ୍ୟାମେରାଟା, ତ ସିଏ ଆଜି ଏଇ ଯୋଉ କଣ ଗୋଟେ ବସ୍ତା ନା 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 ମୁଁ ଭାଇ।